ତ ଆରମ୍ଭ ଆମେ ଟିକେ ଧୀରେନ ସେନାପତିଙ୍କୁ ମଧ୍ୟ ନେଇଯିବା। ଇଏ ଆରମ୍ଭରୁ ଯୋଉଭଳି ଭାବରେ କହୁଛନ୍ତି ଯେ କେବଳ ମନ ରଖିବା ପାଇଁ, ତୁମ୍ବ ବାବୁ ଯୋଉ କଥା କହୁଛନ୍ତି, ମନ ରଖିବା ପାଇଁ ଆପଣମାନେ ସବୁ କହି ଦଉଛନ୍ତି, ଠିକ ଭାବରେ ତର୍ଜମା କରାଯାଏନି କି କୋଉଠି କଣ ରହିଛି ଜଣା ଯାଇନି କି ସ୍ଥିତିକୁ। ଏବଂ ରାଜ୍ୟପାଳଙ୍କର ଯିଏ ଯୋଉ ଭାଷଣ ଲେଖାହେଇଛି, ଅଭିଭାଷଣ ରହିଛି, ସେଥିରେ କଣ ତଥ୍ୟ କେବଳ ରାଜ୍ୟବାସୀଙ୍କ ପାଇଁ ରହିଛି କି? ଏବଂ ଭିଜନ ନାହିଁ, ଇଏ ବଡ ଅଭିଯୋଗ ରଖିଛନ୍ତି ଡକ୍ଟର ଦେବାଶିଷ ଭୂଇଁଆ। କଣ କହିବେ ଧୀରେନ ବାବୁ? ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଗୋଟେ ଲମ୍ବା ସଂଘର୍ଷ ପରେ ସ୍ୱାଧୀନତା ପରେ ପ୍ରଥମ ଥର ପୂର୍ଣ୍ଣ ବହୁମତରେ ସରକାର ଆସିବା ଏବଂ ବିଜୁ ଜନତା ଦଳକୁ ପାର୍ଲାମେଣ୍ଟରେ ଲୋକସଭାରୁ ଜିରୋ କରିବା, ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ବିଜୁ ଜନତା ଦଳର ମୁଁ ଯେତେ ବିତର୍କ ଦେଖି ଅଛି, ବିତର୍କରେ ଯୋଗ ଦେଇଛି ବା ସାଧାରଣ କାର୍ଯ୍ୟକର୍ତ୍ତା ସାଙ୍ଗେ କଥା ହେଇଛି, ସବୁବେଳେ ଗୋଟିଏ କଥା କହନ୍ତି, ଆମେ ସବୁଦିନ ସରକାର ରହିବୁ, ତମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଆମେ ସେତେବେଳେ ଜବାବ ଦଉଥିଲୁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ଜଣେ ପଦ୍ମଫୁଲ, ଯୋଉ 78 ଜଣ ଜିତିଛନ୍ତି ତା ଭିତରୁ ସମସ୍ତେ ଆମର ହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆମେ ଯାହାକୁ ବସିବ ସେ ହେବେ ମୁଖ୍ୟମନ୍ତ୍ରୀ। ଅତି ସଫଳ ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ପୁଅ, କେଉଁଝର ଜିଲ୍ଲାର 4 ଥର ବିଧାୟକ ଜିତିଲେ, ତାଙ୍କୁ ଆଜି ଆମେ ମୁଖ୍ୟମନ୍ତ୍ରୀ କରିଛୁ। ଯୋଉଟା କି ଜଣେ ଆଦିବାସୀ ପୁଅ ମୁଖ୍ୟମନ୍ତ୍ରୀ ହେଲା ପରେ ନା କଂଗ୍ରେସ ସହିପାରୁଛି ନା ବିଜୁ ଜନତା ଦଳ ସହିପାରୁଛି ଆଜି ଯୋଉଭଳି ବ୍ୟବହାର କଲେ। କାଲି ମତେ ବହୁତ ଲୋକ ପ୍ରଶ୍ନ କରିଥିଲେ, ଆରେ ମୁଖ୍ୟମନ୍ତ୍ରୀଙ୍କୁ କଣ ଡାକିବାକୁ ଗଲେ? This is the beauty of democracy. ଆମେ ସବୁବେଳେ ମୁଖ୍ୟମନ୍ତ୍ରୀ, ଆଜି ନୁହେଁ, ଶପଥ ଦିନ ବି ଡାକିବାକୁ ଯାଇଥିଲୁ, ନିମନ୍ତ୍ରଣ କରିବାକୁ ଯାଇଥିଲୁ। ସେ ବି ଶପଥ ନେବା ପୂର୍ବରୁ। ନାଇଁ ନାଇଁ, ନିମନ୍ତ୍ରଣ କରିଥିଲୁ, ଶପଥ ପାଠକୁ ଆସନ୍ତୁ, ସେ ଆସିଲେ। ପ୍ରଧାନମନ୍ତ୍ରୀ କଣ ଯାଉଛନ୍ତି? ଯାଆନ୍ତୁ ନ ଯାଆନ୍ତୁ, ମୁଁ ଓଡିଶା କଥା କହୁଛି, ଆପଣ ଛାଡି ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆଜି ଆସିଲେ, ଆଜି କଣ ଇସ୍ୟୁ ଥିଲା? ବିଜେପି ଆଜି ଗଭର୍ଣ୍ଣର ଭାଷଣକୁ ବୟକଟ କରିବା, ଗଭର୍ଣ୍ଣରଙ୍କ ଭାଷଣକୁ ବୟକଟ କରିବା, ଇଏ ତ ଡେମୋକ୍ରାସିରେ ଯେବେଠୁ ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ବି ପ୍ରେସିଡେଣ୍ଟ ଯୋଉ ଯେ ଭିଜନ ଅଫ the government କୁହନ୍ତି, ସେ ଯୋଉ ଦଳର ସମର୍ଥନ, ଆଉ ଓଡିଶାରେ ମଧ୍ୟ କହିଥିଲେ। ଆଉ ଭିଜନ, ଆମର ଭିଜନ ଯାହା ଥିଲା ତାକୁ ରଖାଯାଇଛି ସ୍ପଷ୍ଟ ଭାବରେ। ସାରା ଓଡିଶାବାସୀ ଜାଣିଛନ୍ତି ଯେ ଆମକୁ ଆତ୍ମନିର୍ଭର ଓଡିଶା, ସମୃଦ୍ଧ ଓଡିଶା, ନୂତନ ଓଡିଶା, ବିକଶିତ ଓଡିଶା, ଆଧୁନିକ ଓଡିଶା ଗଠନ କରିବା ପାଇଁ ଯୋଉ ଯୋଜନା ଅଛି, ସେଟା ସବୁ ଯୋଉ ଯୋଉ ବିଷୟରେ ଆଲୋଚନା କରୁଛନ୍ତି। ଆଜି ଯୋଉ ଗଭର୍ଣ୍ଣର ଯୋଉ ଭିଜନ ଦେଲେ ଆଉ ଯୋଉ ଜମି କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ଏଠି ଜାଣିଛନ୍ତି ହଜାର ହଜାର ଏକର ଜମି ଆଜି ବି, ମୁଁ ଗୋଟେ ସ୍ପେସିଫିକ କହୁଛି, ଲାଠିକଟା ବ୍ଲକରେ 21 ଏକର ଜମି, ଗୋଟିଏ ଫ୍ୟାକ୍ଟ୍ରି 2019ରେ ଗୋଟେ ପେପରରେ ଫ୍ୟାକ୍ଟ୍ରି ବନା ହେଇଛି, ଯେ ପେପର ୱାର୍କ ହେଇଛି, ଯାହାର ସରକାରୀ ବଜାର ମୂଲ୍ୟ 62 କୋଟି ଟଙ୍କା, ତାକୁ କୋଟିଏ 40 ଲକ୍ଷରେ ଇଡକୋ ମାଧ୍ୟମରେ ଦିଆଯାଇଛି। ସେମାନେ ଆଜି ବିରୋଧ କରିବାକୁ ଆସିଥିଲେ। ଇଏ ହେଉଛି ଆଙ୍କ ସ୍ଥିତି। ବିଭିନ୍ନ ଜାଗାରେ ମୁଁ କହିଦଉଛି, ଆମେ ଜମି ମାଫିଆ ବୋଲି କହିବା, ବିଜୁ ଜନତା ଦଳର ଲ୍ୟାଣ୍ଡ ବ୍ୟାଙ୍କ ନାଁରେ ହଜାର ହଜାର ଏକର ଜମିକୁ ଗୋଡି ମାଟି ମୂଲ୍ୟରେ ଦେଇ ଦିଆହେଇଛି। ସେ ବିଷୟରେ ତା ସହିତ ମୁଁ କୌଣସି, ମୁଁ ଆଜି କ୍ଲିୟର କରିଦଉଛି, କୌଣସି ଆଦିବାସୀ ଭାଇ ଭଉଣୀ, ସହରରେ ରହୁଥିବା ବସ୍ତି ବାସିନ୍ଦା, ଯୋଉମାନେ 1 ଡିସମିଲ, 2 ଡିସମିଲ ଜମି, 4 ଡିସମିଲ, 5 ଡିସମିଲ ଜମିରେ ଅଛି, କାହାର ଉଚ୍ଛେଦ ହବନି। ଓଡିଶାବାସୀ ଶୁଣିବା ଦରକାର ଅଛି। ସମସ୍ତଙ୍କୁ ଥଇଥାନ କରାହବ। ଗୋଟିଏ ବି ଘର ଯଦି ଭାଙ୍ଗିବ, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଭିନ୍ନ ଯୋଜନା ମାଧ୍ୟମରେ ଓଡିଶାବାସୀ ଜାଣିଥିବା ଦରକାର। ତେଣୁ ଏ ବିଜୁ ଜନତା ଦଳ, କଂଗ୍ରେସ ଦଳର ଅପପ୍ରଚାର କେହି ଶିକାର ନୁହନ୍ତୁ, କୌଣସି ଆଦିବାସୀ ଭାଇ ଭଉଣୀ ଏଥିରେ ଶିକାର। ଲୋକଙ୍କ ଆଶା ପୂରଣ ହବ ସବୁ ଅକ୍ଷୟ ବାବୁ? ନିଶ୍ଚିତ ଭାବରେ ଆଶା କରିବା। ନୂଆ ସରକାର ଯେ ଆସିଛନ୍ତି, ଅନ୍ତତଃ ପୁରୁଣା ସରକାରଙ୍କର ଯୋଉ ତ୍ରୁଟି ବିଚ୍ୟୁତି ରହିଥିଲା ବା ଦୁର୍ବଳତା ରହିଥିଲା, ସେ ତାକୁ ଅନୁଧ୍ୟାନ କରିବେ ଏବଂ ସେଇ ତ୍ରୁଟି ବିଚ୍ୟୁତି ଦୁର୍ବଳତାକୁ ରିପିଟ୍ ନ କରିବେ। ନହେଲେ ଲୋକ ସବୁ ଦେଖୁଛନ୍ତି। ଲୋକ ଆଜିକା ଡେଟ୍ରେ ମାନେ ଆପଣଙ୍କର ମାନେ ସହିବେନି। ଆପଣଙ୍କର ଯଦି କୌଣସି ପ୍ରକାର କିଛି ତ୍ରୁଟି ବିଚ୍ୟୁତି କରନ୍ତି, ସହିବେନି, ପୁଣି ତାର ବ୍ୟାଲେଟରେ ଜବାବ ଦେବେ। କିନ୍ତୁ ଓଡିଆ ଅସ୍ମିତାର ଅର୍ଥ ହେଲା ଭାରତୀୟ ଜନତା, ଓଡିଆ ଅସ୍ମିତାର ଅର୍ଥ ହେଲା ସମୃଦ୍ଧ ଓଡିଶା, ଆତ୍ମନିର୍ଭର ଓଡିଶା, ମଜବୁତ ଓଡିଶା, 2036 ସୁଦ୍ଧା ବିକଶିତ ଓଡିଶା। ଓଡିଆ ଅସ୍ମିତା ଯଦି, ଓଡିଆ ଅସ୍ମିତା ମାନେ ଝଗଡା ଭାବୁଛନ୍ତି, ଓଡିଆ ନନ୍ ଓଡିଆ ଝଗଡାର ଓଡିଆ ଅସ୍ମିତା ନୁହେଁ। ବାବୁ।